ରାତି ରାତି ଅଲରେଡ଼ି ଗୋଟେ ବାଜିବ, ହାପି ବାର୍ଥଡେ ଭାଇ। ୱା ପୁରା ରେଡ଼ି ଆଉ ଏମିତି ହଳଦୀ କେବେ ଦେଖିଥିବ କି ନାଇଁ କେ ଜାଣି। ମେହେନ୍ଦି ଗୁଡ଼ା ସବୁ ଭାଇ ୱା ଏସବୁ ମେହେନ୍ଦି ରେଡ଼ି ପୁରା ସବୁ କେଉଁ ଚିତ୍ର ହେଇଛି କହିବ ଗୋଟେ ଆଉ ସବୁ ସଜି ସୁଜା ହେଇକି ସମସ୍ତେ ପୁରା ରେଡ଼ି ଅଛନ୍ତି ଝିଅର ବାର୍ଥଡେ ପାଇଁ। ମେହେନ୍ଦି ଫେହେନ୍ଦି ଲଗେଇ ଦେବୁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଭାତ ଟଟର ବ୍ଲଗ ବହୁତ ବହୁତ ସ୍ୱାଗତ। ରାତି ଗୋଟେ ପାଖେ ହେଲାଣି, ଝିଅର ଆଜି ବାର୍ଥଡେ, ହାପି ବାର୍ଥଡେ କୁଇନ୍ ଆମ ଝିଅ। ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ ଦରକାର, ଖୁସିରେ ସେ ସେମିତି ରହିବ ଖୁସି ଆସିରେ, ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ତ ଚାଲନ୍ତୁ ଆଜିର ବ୍ଲଗ ଦେଖିବେ, ବୁଝିବା ତ କେମିତି ହେଇଛି, ତାର ସେଲିବ୍ରେସନ କେମିତି। ଚାଷ ପୁରା ଜୋରସୋର ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖୁଛନ୍ତି ଯାହା ଏଇ ଚ୍ୟାନେଲରୁ ସ୍ୱାଗତ। ଆରମ୍ଭ ହେଉଛି ସୋରିଷରୁ, ଆଉ ଏପଟେ ବିସ୍କୁଟ ଖିଆ ଚାଲିଛି। ୟାର ଆଜି କ'ଣ, ହାପି ବର୍ଥଡେ ୟାର ପାଖଉଛି ପୁଣି। ତ ଚାଲ ଆଜିର ବ୍ଲଗ ଏନ୍ଜୟ କରି ନିଆ ଭାବରେ ନିହାତି ଭାବରେ। ଫାଇନାଲ ରୋଷେଇ ବାସ ପୁରା ଆରମ୍ଭ ହୋଇଯାଇଛି। ଏପଟେ କଟାକୁଟି ଜୋରସୋର ଲାଗିକି ଫୁଟିଛନ୍ତି, ସେପଟେ ନିଆଁ ଲାଗିଛି। ଏସବୁ ସାମାନ ଅଛି, ଯେତେ ସବୁ ମସଲା ରୋଷେଇ ପାଇଁ। ସେପଟେ ପନିପରିବା ଅଛି, ଖଟା, କାବୁଲି ବୁଟ, ଇଏ ଡାଲି, ଚିନି ଅଛି, ଗଞ୍ଜ ଅଛି, ଏସବୁ ଅଛି। ଏପଟେ ଆରମ୍ଭ ହେଇଯାଇଛି ପୁରା। ଏଇଟା ବସିବ ଏବେ କ୍ଷୀରି ବୋଧେ ନାଇଁ, କ୍ଷୀରି ପାଇଁ ପୁରା ରେଡ଼ି। ଆଚ୍ଛା, ଇଏ ସୋଡ଼ା ବୋଧେ ନାଇଁ କି ଦେଖନ୍ତୁ ଏପଟେ ଆମର ସ୍ପେଶାଲିଷ୍ଟ ଅଛନ୍ତି, ଯିଏ ପାଣି ଚିନି ଲୁଣ ପାଣି ବନେଇବାରେ ଏକ୍ସପର୍ଟ ପୁରା। ଚପଲ ଦେଖ ଏସବୁ ହଜିଯିବ କେତେବେଳେ ପାଇବୁନି ହେଲା। ଆମର ଗୁଙ୍ଗା ଭାଇ କାମରେ ଲାଗି ପଡ଼ିଛନ୍ତି, ଅଧା ପନ୍ଥରେ କାମ ପୁରା ହେଇଗଲାଣି। ସେଠି ଆମର ସ୍ପେଶାଲିଷ୍ଟ ଅଛନ୍ତି, ରୋଷେଇ ଯିଏ କରୁଛନ୍ତି, ସବୁ ଦାୟିତ୍ୱ ତାଙ୍କ ହାତରେ। ଏପଟେ ଚାଲିଛି ତାଙ୍କ ଥ୍ରୋରେ, ଏବେ ବର୍ଷା ଆସିଗଲା। ଦେଖ ଆଜି ଇଏ ହେଉଛନ୍ତି ଆମର ବେପାରୀ ହେଇଯାଇଛନ୍ତି ମୋମୋ, ସିଏ ଏବେ ଏରା ସବୁ ବିକ୍ରି କରି ନେଇଯିବେ ବୁଧବାର ହାଟକୁ। ଏଇଟା ସବୁ କାଟା ଚାଲିଛି, ରଜ ରଜ କାଟୁଛନ୍ତି। ପିଆଜ କେମିତି ସବୁ ଅଛି, ଏଇଟା କ୍ଷୀରି ବସିଛି, କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି ନାଇଁ କି ଆଉ ଗୋଟେ ହେଲା। ଏଇଟା ଡାଲମା ବସିଛି, ଆଠ ଚୁଲିରେ ହେଉଛି, ବହୁତ ବଢିଆ। ଆପଣମାନଙ୍କର ଏମିତି ସବୁ ଭଲ ପାଇବା ଥାଉ। ଚାଲ ଆକୁ ପୁଣି ଯିବା ଦେଖିବା କେମିତି କ'ଣ ସବୁ, ଇଏ ସବୁ ଚାଲିଛି। ଖଟା ଦହି ପାଇଁ ରେଡ଼ି କରୁଛନ୍ତି ପୁରା, ଟିକେ ଖଟା ଦହି ନାଇଁ ରେଡ଼ି ପୁରା ଆମ ସ୍ପେଶାଲ ଭାଇ। ଦିନ ଯାକ ପୁରା ତିନି ଦିନ ହେଲା ନାଇଁ ଭାଇ ଖଟିଛନ୍ତି ଆମର। ଫାଇନାଲ ଏବେ ଫାଇନାଲ କ୍ଷୀରି ପୁରା ରେଡ଼ି, ଏଇଟା ଖୁଆ ପଡ଼ୁଛି, ଏଇଟା ଭେଜ ପୁରା ପାଇଁ, ଏଇଟା ଭେଜ ପୁରା ପାଇଁ ପିଆଜ ପଡ଼ିଯାଇଛି। ଫାଇନାଲ ଏବେ ଶଙ୍କରା ଭାଇ ଆସିଯାଇଛନ୍ତି ଆମର, ଆଉ ଟିକେ କାମ ଏବେ କମିଯିବ ପୁଣି। ଏପଟେ ଚାଲିଛି ଖେଳ, ଦେଖ କାହାର କାହାର, ଇଏ ଭେଜ କୁରା ପାଇଁ ପୁରା ରେଡ଼ି, କ୍ଷୀର ପଡ଼ୁଛି, ପାଖରେ ଲାଗିଛି ନବୀନ ଭାଇଙ୍କର ଟେଣ୍ଟ, ତାଙ୍କୁ ଯଦି ତାଙ୍କଠୁ ନେବେ ଆମ ଲୋକାଲରେ, ମୋ ଭିତରେ କମ୍ ରେଟ୍ରେ ନେବେ ଆଉ। ବାଦାମ ଅଛି, କାଜୁ ଅଛି, ସବୁ ଭେଜ କୁରା ପାଇଁ ପନିର ଫନିର ସବୁ କଟା ହେଇଛି ପୁରା ରେଡ଼ି। ଏଇ ପତ୍ରର ନାଁ ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ସେପଟେ ଭାତ, ଏପଟେ ଆଳୁ ପୋଟଳ, ଆଚ୍ଛା ସରି ଏଇଟା କୁର୍ମା ହେଉଛି, ଭେଜ କୁର୍ମା।
ଦେଖ ସବୁ ପୁରା ରେଡି ହେଇଯାଇଛି। ଏଇପଟେ ମୋମୋ ଭାଇ ସଜଉଛନ୍ତି, ଆମର ଲାଗି ପଡ଼ିଛନ୍ତି ମୋମୋ। ଦେଖ ଏ ହ୍ୟାଲୋ ମୋମୋ, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି ମୋମୋ, ଖାଲି ଦୁଷ୍ଟ ହଉଛି। ଦେଖ କେମିତି ସେ ଛିଡ଼ା ହେଇଛି ବେଲୁନରେ। ଏଇପଟେ ବି ଦେଖ ମଦ ଖାଇ, ମଦ ଖାଇ ଦୁଷ୍ଟ। ତାର ଗୋଟେ ପେଣ୍ଟିଂ ଚାଲିଛି, ହେଇଯିବ ରେଡି। ଏଇଠି ଆମର ପୁରା ଚିଲର ପାଟିଗଲା, ଫୁଲ ଫୁଲ ଧରିକି ପୁରା ଯୋଉ ମଜା ମସ୍ତି। ଓ ଭାଇ ଦେଖୁନ, ଓ ଦାନ୍ତ, ଓ ଦାନ୍ତ। ଆମର ଭାଇ, ଆମ ନିଜ ଭାଇ ବହୁତ ବାଟରୁ ଆସିଛନ୍ତି କୋଟିଆରୁ। ତାଙ୍କ ସହିତ ବହୁତ କଥା ହେବା, ବହୁତ ମଜା ମସ୍ତି ହେବ ନିହାତି ଭାବରେ ଭାଇଙ୍କ ସହିତ। ଆମର ଏ କୁଇନ ମୋମୋ ଫଟୋ ଫଟୋ ଲାଗିଛି। ୱା ଭାଇ ୱା, ଆଉ ଏଣ୍ଟ୍ରି ଗେଟ୍, ଚାଲ ଯିବା। ବଡ଼ କୁଣିଆ ଆସିଗଲେ, ବଡ଼ କୁଣିଆ ସହିତ ଦେଖ କ'ଣ କରୁଛି। ଆଉ ମାମୁଁ ଆଣିଛି, ଓ କାଲି ତ ଯିବ ଦେଖେଲା। ଦୋସ୍ତ ସବୁ ଆସିସାରିଲେଣି ରେଡି, ଫାଇନାଲ ଏବେ ସବୁ ସରିଯାଇଛି। ଏବେ ଏବେ ପାଳି ପଡ଼ିଛି ମୋର ପେପର ପାଳି, କ୍ରିଷ୍ଣାରୁ ହସି ହସି ଆସୁଛନ୍ତି, କହୁଛନ୍ତି ପାଳି ପଡ଼ିଛି। ଆଉ ଏବେ ପହଞ୍ଚିଛନ୍ତି ଆମର କ୍ରିଷ୍ଣା, ନାଇଁ ବହୁତ ସମୟ ପୂର୍ବରୁ ପହଞ୍ଚିଛନ୍ତି। ଡାଲମାଟା ହେଇଛି, ଗୋଟେ ଚଣା ମସଲା, ସେପଟେ ଟେଷ୍ଟ କରୁଛନ୍ତି ଅଲରେଡ଼ି। ସେଠି ଠାକୁରଙ୍କୁ ଦିଆ ସରିଲାଣି, ତ ସେଠି ଗୋଟେ କ୍ଲୋଜ୍, ଖାଲି ଗୋଟେ ବସିଛି ଏମର୍ଜେନ୍ସି ପାଇଁ ସେଇଟା ପାଣି। କିଏ କାହାର ପେସା ଆମେ ଜାଣିନା, ଓକେ ସେ ଆରାମରେ ଅଛି ପୁରା, କିଛି କାନ୍ଦ କିଛି ନାହିଁ। ଓ ନାଇଁ ଭାଇନା ଆମର ଆସିଯାଇଛନ୍ତି। ଓ ମୋମୋ କ'ଣ କି କ'ଣ, ଥା ଥା ବଢ଼ିଆ ଜାଗାରେ ତୁ ଅଛୁ, ହେଲା ବଢ଼ିଆ ଜାଗାରେ ଅଛୁ। ଏବେ ସେଟିଂ ହେଇଗଲାଣି, ଖାଇବା ଏବେ ଆରମ୍ଭ ହେଇଯିବ। ଚାଲ ଖାନାପିନା କରିବା, ତାପରେ ରେଡ଼ି। ଜଲ୍ଦି ଜଲ୍ଦି ଖାଇଲେ ସିନା ହବ। କୋଡ଼ିଏ ବଢ଼ିଆ ଲାଗୁଛି, ସେଥିରେ ଆଉ କୋଡ଼ିଏ ଭଲ ଲାଗୁଛି। ମାମୁଁ ଆମର ଆଇସକ୍ରିମ ଖାଉଛନ୍ତି, ଓକେ ଇଏ କିଏ କହୁଛି ମୋମୋ, ଖାଇସାରିଲ କେମିତି ଲାଗିଲା, କୋଉଟା ଭଲ ଲାଗିଲାନି? କମେଣ୍ଟ କରନା କହିବେ। ଇଏ ମୋର ସାଙ୍ଗ ସକାଳ ପୁରା ଖାଇନାହାନ୍ତି, ରାତି ଯାକ ହେଲାଣି ଖାଇନାହାନ୍ତି। ଯେଉଁ କ୍ୟାମେରା ସୁଟିଂ କରି ଦୁଇ ଜଣ ଅଛନ୍ତି, ସିଏ ବି ଖାଇନାହାନ୍ତି। ଲାଷ୍ଟ ଟାଇମ୍ ରାତିରେ ଖାଉଛୁ, କିନ୍ତୁ ସେମାନେ ଆମଠୁ ସାଙ୍ଗ କୋଉଟା ଆକ୍ଚୁଆଲି ଭଲ କଥା। ଏଇଟା ଗୋଟେ ଦେଖ ଆକଡ଼ ଆଉ କିଛି କହିବେ?
ହଁ ନିହାତି ଭାବରେ କହିବି, ଖାଇସାରିନି ଆଉ ଖାଇସାରିଲେ ପୁଣି କହିବି ମିଠା ଖାଇଲା ବେଳେ, କାରଣ ସେ 160 ମିଠା ତ ମୁଁ ଡାଡ଼ି ଦେଖି ଦେଖେ 160 ଖାଇଦେଲୁ ନାରଦର 120 ବେଶୀ। ସମସ୍ତେ ସାଙ୍ଗ ବିନା ଆଇଡ଼ିଆ ନେଉଛୁ, ମୋ ସାଙ୍ଗ ଲୁଲୁ ଅଛି, ଆଉ ଆମର ଗୋବର ୟା ଭିତରେ ଗୋଟେ ବଢିଆ କେକ୍ ଅଛି। କଣ କହିବ ତମେ କେକ୍ କାଟିଲା ପରେ, ପ୍ରାକ୍ଟିସ ନାହିଁ କି? କଣ କହିବ? ଆଚ୍ଛା ହଉ, ଓକେ। ସେ ତ ଭାଇ ଭଉଣୀ ଅଛନ୍ତି, କାଟିଦେବେ, କାଟିଦିଅ। ତ ଫାଇନାଲ ଭିଡ଼ିଓ ସରିନି, ଇଏ ପାର୍ଟ ୱାନ୍ ଅଛି ହାପି ବାର୍ଥଡେର, ମାନେ ବାର୍ଥଡେର ଟୋଟାଲ ଝିଅର। ଆଉ ସେକେଣ୍ଡ ଭିଡ଼ିଓ ପାର୍ଟ ଟୁରେ ରହିବେ ଆପଣମାନେ ମାନେ ନିହାତି ଦେଖିବେ, ଯେଉଁଟା କିଛି ଗୋଟେ ସରପ୍ରାଇଜ, ମାନେ ଆମର ଯେଉଁ ଗାଁରେ ଅଛନ୍ତି, ଆମର ସାହିରେ କିଛି ଯେଉଁ ଅଛନ୍ତି 50-60 ଘର ଅଛନ୍ତି, ସେମାନେ ଗୋଟେ ଦିଆହେଇଛି ଗୋଟେ ଛୋଟ ଗିଫ୍ଟ ଗୋଟେ, ଯେଉଁଟା ମାନେ ପୁରା ସମସ୍ତଙ୍କ ପାଇଁ ଖୁସି ଲାଗିବ, ନିହାତି ସେଇଟା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓ ରଖିଲି, ଧନ୍ୟବାଦ ସମସ୍ତଙ୍କୁ, ଖୁସି ଖୁସି ରୁହନ୍ତୁ, ହସ ଖୁସିରେ। ଥ୍ୟାଙ୍କ ୟୁ, ଜୟ ଜୟ।